हाथ गोड़ थाई भी से अक्षम कुआडे जीबा पाई तांको पक्षरे संभव नुह। गोटी स्थानरु आ गोटी स्थान को जीबा पाई चाहिले दुई जण मनीष दरकार। आमे कहुछु केन्द्रापड़ा जिला डेराबिस ब्लॉक चटरा चकड़ा पंचायत मंत्रीपड़ा ग्रामर राजा सिंह कथा। बयस 22 वर्ष, पाठ पढ़ी हस खुशी रे बुलीबा बयसरे से अक्षम, जन्मरु विकलांग, कथा कही पारुनथिबा बेले गोड़ दुईटी मध्य बक्का, तेणु बाट चलिबा तांको पाई स्वप्न पलटिछि। भेंडिया पुअर एभली अवस्था देखि चिंतारे पूरा परिवार। ଆମର ଆଜ୍ଞା ଛୁଆଟି କାଳରୁ ଶିଶୁଭବନ ଥିଲା, ଶିଶୁଭବନରେ ଆସିକିରି ରହିବାରୁ ବିକାଙ୍ଗ ସେ ହେଇଗଲା। ତାକୁ ସାର୍ ଆସ୍ତେ ଆସ୍ତେ ଗଭର୍ଣ୍ଣମେଣ୍ଟ ସାହାଯ୍ୟରେ ସେ 700 ଭତ୍ତା ପାଉଛନ୍ତି ଆଉ 5 ରେସନ ଚାଉଳ କାର୍ଡ଼ରେ ପାଉଛନ୍ତି। ତାପରେ ତାଙ୍କର ହାଣ୍ଡିକ୍ୟାପ୍ ସାର୍ଟି ବଡ଼ି ଅଛି, ଗୋଟେ ଗାଡ଼ି ଖଣ୍ଡେ ଆବଶ୍ୟକ ଦରକାର ହେଉଛି, କିଛି ଗୋଟେ ଘର ଖଣ୍ଡେ ସେଇଟା ହେବ। ଆଉ ତାଙ୍କର ଏ ଚାରି ପରିବାର ପୁଅ ପାଇଁ 2 ଲୋକ ବନ୍ଦ ବାନ୍ଧିକି କାମ ମୁଣ୍ଡରେ ଛାଡ଼ିକିରି ହଗା ଝାଡ଼ା ମୁତା ପାଇଁ ଉଠା ବସା କରିବା ପାଇଁ ଆମେ ସାହାଯ୍ୟ ତାକୁ ଉଠା କରୁଛୁ। ପୁଅ ତ ଛୋଟା ପୁଅ, ଆଉ ପୋଲୁ ହେଇଯାଇଛି, ଚାଲିପାରୁନାହିଁ କି ଖାଇପାରୁନାହିଁ, ଟେକାଟେକି କରି ଆମେ ନେଉଛୁ ଗାଧେଇ। ତୁମର ଆମର ତ ବୁଢ଼ୀ ଲୋକ ବହୁତ କଷ୍ଟ ପାଉଛୁ, ଆଉ ସରକାର ଭତ୍ତା ଦେଉଛନ୍ତି, ଚାଉଳ 5 କିଲୋ ଦେଉଛନ୍ତି, ଆଉ ଗୋଟେ ଘର ତା ଦରକାର, ଆଉ ତା ପୁଅର ଗୋଟେ ଗାଡ଼ି ଦରକାର। ପରିବାର ଗରିବ ଶ୍ରେଣୀର ହେଇଥିବାରୁ ରାଜାଙ୍କ ପାଇଁ ଟ୍ରାଇସାଇକେଲ କି ଘର ଖଣ୍ଡେ କରିବା ତାଙ୍କ ପକ୍ଷେ ସମ୍ଭବ ନୁହେଁ। ସରକାରଙ୍କ ତରଫରୁ ମିଳୁଥିବା 5 କିଲୋ ଚାଉଳ ଓ 700 ଭତ୍ତା ଟଙ୍କାରେ ବିତୁଛି ରାଜାଙ୍କ ଜୀବନ। ଖରା ବର୍ଷା ଶୀତରେ ଏହି ପାଲ ଟଙ୍କା କୁଡ଼ିଆରେ କଷ୍ଟମସ୍ତେ ରହିଯାଆନ୍ତି ସିନା, ହେଲେ ଛାଡ଼ା ପରିଶ୍ରା ବା ଅନ୍ୟ କାମ ପାଇଁ ଲୋଡ଼ା ପଡ଼ିଥାନ୍ତି ଦୁଇ ଜଣ। ତେଣୁ ଦିବ୍ୟାଙ୍ଗ ରାଜାଙ୍କୁ ସରକାରୀ ସହାୟତାରେ ଘର ଓ ଟ୍ରାଇସାଇକେଲଟିଏ ଯୋଗାଇ ଦେବାକୁ ପଡ଼ୋଶୀ କହିଥିବା ବେଳେ ଦିବ୍ୟାଙ୍ଗ ରାଜା ମଧ୍ୟ ଇସାରାରେ ଜଣାଇଛନ୍ତି। ଏଇ ବିକଳାଙ୍ଗ ପିଲାଟି, ସେ ପିଲାଟି ଦିନରୁ ଜନ୍ମ ହେବା ଦିନରୁ ସେତେ ଘୁଷୁରି ଘୁଷୁରି ଚାଲୁଛି, ଆଉ କେଉଁଠିକି ଯାଇ ଆସି ପାରୁନାହିଁ। ଆଉ ବାପା ମାଙ୍କେ ତ ଆମେ ତ ମାଗି ଖାଇବା ଲୋକ, ମାଗି ଖାଇଲେ ଚଳିବୁ, ନହେଲେ ନାହିଁ। ଆଉ ପିଲାଟି ସେଥିରେ ଗାଁ ଗଣାକୁ କିଛି ଯାଇପାରୁନାହିଁ, ତା'ର କିଛି ଭତ୍ତା ସରକାରଠୁ ଯାହା ମିଳୁଛି ସେ ସମୁଦ୍ରକୁ ଶଙ୍ଖେ, ସେ କେଉଁଠୁ ଆଉ ଚଳିପାରିବ, ଏଥିପାଇଁ ଅସୁବିଧା ସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଯଦି କେହି ସ୍ୱେଚ୍ଛାସେବୀ ସଂଗଠନ ବା ସ୍ଥାନୀୟ ପ୍ରଶାସନ ରାଜାଙ୍କୁ ସହଯୋଗର ହାତ ବଢ଼ନ୍ତା, ତେବେ ଦୟନୀୟ ଅବସ୍ଥାରେ ଜୀବନ କାଟୁଥିବା ରାଜାଙ୍କ ମୁଖରେ ଟିକେ ହସ ଫୁଟିପାରନ୍ତା। ଡେରାବିଶ୍ରୁ ସର୍ବେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାଷା। Fire and Safety Management, YFESM, CRP Square, Bhubaneswar. 100% job guarantee in industrial sector. Join YFESM for diploma and degree courses.